ଜୟ ଜଗନ୍ନାଥ। ପିଲାମାନେ, ଆଜି ଆମେ ଏକ ରଚନା ବିଷୟରେ ଜାଣିବା। ବିଷୟର ନାମ ହେଉଛି ଧୀର ପାଣି ପଥର କାଟେ। ଭଗବାନଙ୍କ ସୃଷ୍ଟିର ସର୍ବଶ୍ରେଷ୍ଠ ଜୀବ ହେଲା ମନୁଷ୍ୟ। ସେଥିପାଇଁ ମନୁଷ୍ୟ ଜୀବନକୁ ମହାନ କୁହାଯାଏ। ମନୁଷ୍ୟର ବିଚାର ଶକ୍ତି, ବୁଦ୍ଧି, ସଂଯମତା, ଭଲମନ୍ଦର ବିଚାର ସବୁ ପ୍ରାଣୀଠାରୁ ଭିନ୍ନ। ଏହି ଧୀର ସ୍ଥିର ବୁଦ୍ଧି ବଳରେ ମନୁଷ୍ୟ ଆଜି ସର୍ବଜୟୀ, ଅର୍ଥାତ୍ ସବୁକିଛି ଜିତିପାରୁଛି, ସବୁକିଛି କରିପାରୁଛି। ସେଥିପାଇଁ ଭାଗବତରେ କୁହାଯାଇଛି, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ପ୍ରମାଦ ଅର୍ଥାତ୍ ବିପଦ। କେଉଁ କାଳରୁ ମାନବ ସମାଜକୁ ଉନ୍ନତିର ଶିଖରରେ ପହଞ୍ଚିବାର ବାଟ ଦେଖାଇ ଦେବା ପାଇଁ ଲୋକଙ୍କ ମଧ୍ୟରେ ଓଡ଼ିଆରେ ଓ ଇଂରାଜୀରେ ଏହି ପ୍ରବାଦ ଚାଲି ଆସୁଛି, ଧୀର ପାଣି ପଥର କାଟେ, ସ୍ଲୋ ଆଣ୍ଡ ଷ୍ଟଡି ୱିନ୍ସ ଦ ରେସ୍। ଧୀର ପାଣି ପଥର କାଟର ଉଦାହରଣ ଲୋକକଥାଠାରୁ ଆରମ୍ଭ କରି ବେଦ, ପୁରାଣ ଓ ବିଭିନ୍ନ କ୍ଷେତ୍ରରେ ଦେଖିବାକୁ ଏବଂ ଶୁଣିବାକୁ ମିଳିଥାଏ। ଛୋଟ ପିଲାଟିକୁ ଧୀର ସ୍ଥିର ଭାବେ କାର୍ଯ୍ୟ କରିବାର ଗୁରୁତ୍ୱ ବୁଝାଇବା ପାଇଁ ଆଈ ବୁଢ଼ୀମା ପ୍ରାଥମିକ ଶିକ୍ଷକ କୁହନ୍ତି ଠେକୁଆ କଇଁଛର ଗପ। ଠେକୁଆ ତାର କ୍ଷିପ୍ର ଗତି ପାଇଁ ସର୍ବବିଦିତ। କଇଁଛ ତାର ମନ୍ଥର ଗତି ପାଇଁ ସମସ୍ତଙ୍କ ପାଖରେ ଜଣା। ନିଜର ଗତି ଉପରେ ଦୃଢ଼ ବିଶ୍ୱାସ ରଖି ଠେକୁଆଟି କଇଁଛକୁ ଆମନ୍ତ୍ରଣ କରେ ଦୌଡ଼ ପ୍ରତିଯୋଗିତା ପାଇଁ। ପ୍ରଥମେ କଇଁଛ ଦୌଡ଼ରେ ନିଜର ଦୁର୍ବଳତା ଅନୁଭବ କରି ନିଜର ଅନିଚ୍ଛା ପ୍ରକାଶ କରେ। କିନ୍ତୁ ଠେକୁଆର ବାରମ୍ବାର ଅନୁରୋଧ ଏବଂ ଉତ୍ସାହବାଣୀ ଶୁଣି କଇଁଛ ନିଜକୁ ପ୍ରସ୍ତୁତ କରେ। ଏକ ନିର୍ଦ୍ଦିଷ୍ଟ ଦିନରେ ଜଙ୍ଗଲର ସମସ୍ତ ପଶୁପକ୍ଷୀମାନଙ୍କର ଉପସ୍ଥିତିରେ ଆରମ୍ଭ ହୁଏ ଠେକୁଆ ଓ କଇଁଛ ମଧ୍ୟରେ ଦୌଡ଼ ପ୍ରତିଯୋଗିତା। ପ୍ରତିଯୋଗିତାର ପ୍ରଥମ ହେବ ବୋଲି ଠେକୁଆ ନିଶ୍ଚିତ ଥାଏ। ଗତିଶୀଳ ଠେକୁଆ ମନ୍ଥର ଗତି କଇଁଛକୁ କାହିଁ କେତେ ପଛରେ ପକାଇ ଏକ ବୃକ୍ଷ ମୂଳରେ ବିଶ୍ରାମ ନେଲା। ସ୍ଥିର କଲା, ମନ୍ଥର ଗତି କଇଁଛ ନିକଟତର ହୋଇ ଆସିଲେ ସେ ପୁଣି ଦୌଡ଼ ଆରମ୍ଭ କରି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। କଅଁଳ ଦୁବଘାସ ଖାଇ ଝରଣାରୁ ପାଣି ପିଇ କ୍ଳାନ୍ତି ମେଣ୍ଟାଇବା ପାଇଁ ସୁଶୀତଳ ପବନରେ ଠେକୁଆ ଶୋଇଲା। ମାତ୍ର କ୍ଳାନ୍ତିହୀନ କଇଁଛ ଟିକି ଟିକି ପାଦରେ ଧୀରେ ଧୀରେ ଚାଲି ଲକ୍ଷ୍ୟସ୍ଥଳରେ ପ୍ରଥମେ ପହଞ୍ଚିଲା। ଠେକୁଆ ହାରିଗଲା। ନିଜର ପାରଦର୍ଶିତା ସତ୍ତ୍ୱେ ସେ ମନ୍ଥର ଗତି କଇଁଛ ପାଖରେ ହାର ମାନିଲା। ବାସ୍ତବରେ ଧୀର ସ୍ଥିର ଅବିରତ ଭାବରେ କାର୍ଯ୍ୟ କଲେ ବ୍ୟକ୍ତି ବିଜୟଶ୍ରୀ ମଣ୍ଡିତ ହୁଏ, ଅର୍ଥାତ୍ ଜିତିଥାଏ। ଏହି ପ୍ରବାଦଟିର ଉପଯୋଗ ମନୁଷ୍ୟ ଜୀବନରେ ସଦାସର୍ବଦା କରିବା ଉଚିତ। କଳକଳ ହୋଇ ବହିଯାଉଥିବା ଝରଣାଟିର ସମ୍ମୁଖରେ ବାଧା ଦେଇ ଠିଆ ହୁଏ ବିରାଟ ପଥରଟିଏ। ଝରଣା କିନ୍ତୁ ବାଧା ମାନେ ନାହିଁ। ସ୍ରୋତର ଗତି ମନ୍ଥର ହୋଇଯାଏ ସତ, କିନ୍ତୁ ଟିକିଏ ବାଟ ପାଇଲେ ପଥର ସନ୍ଧି ଦେଇ ଟୋପା ଟୋପା କରି ଜଳ ନିମ୍ନକୁ ଝରିଯାଏ, ଅର୍ଥାତ୍ ତଳକୁ ଝରିଯାଏ। ଏହିପରି ଅବିରତ ଝରି ଝରି ପଥରକୁ କାଟି ଝରଣାଟି ସୃଷ୍ଟି କରେ ନିଜର ଗତିପଥ। ଏହି ଉକ୍ତିଟିକୁ ଉପଯୁକ୍ତ ବ୍ୟବହାର କରି ପ୍ରତ୍ୟେକ ବ୍ୟକ୍ତି ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଧୀରତା, ସ୍ଥିରତା ଓ ବିଚାର ଶକ୍ତି ଅବଲମ୍ବନ ପୂର୍ବକ କାର୍ଯ୍ୟ କରି ଶିକ୍ଷକ, ଡାକ୍ତର, ଓକିଲ ସୁନାମଧନ୍ୟ ହୋଇପାରିଥାନ୍ତି। ଅତଏବ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଧୀର ପାଣି ପଥର କାଟର ଗୁରୁତ୍ୱ ରହିଛି। ଧୀର ପାଣି ପଥର କାଟେ ଜୀବନର ସତ୍ୟ ଉପରେ ଆଧାରିତ। ଏହି ସତ୍ୟକୁ ଯିଏ ଯେତେ ଉପଯୋଗ କରେ ସିଏ ସେତେ ଉନ୍ନତି ଏବଂ ସଫଳତା ଅର୍ଜନ କରେ। ଜୀବନ ହେଲା ଗତିଶୀଳ, କିନ୍ତୁ ଧୀର ପାଣି ପଥର କାଟିଲା ପରି ଅବିରତ ଗତି କରି କର୍ମ କରିପାରିଲେ ଜୀବନର ସମସ୍ତ ସ୍ୱପ୍ନ ସାର୍ଥକ ହୋଇପାରିବ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ଭୁଲିବେ ନାହିଁ।